ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଛୋଟ ପିଲାଙ୍କର ଗୋଟେ ଫିଷ୍ଟ କରୁଛୁ। ଇଏ ହେଉଛି ଇଏ ଭାଇ ଭଉଣୀକି ଦେଖନ୍ତୁ। ଇଏ ଭାଇ ଭଉଣୀ ଖାଇବା ପାଇଁ ମାଡ଼ଗୋଳ ହେଇକି ସବୁ ତରକାରୀ ଢାଳି ସାରିଲେଣି। ଇୟାର ବହୁତ ହୁଏ ଅନଉଛି ସମସ୍ତେ ଖାଇଲେ କି ନାହିଁ ମୁଁ ଖାଇବି। ଏମାନଙ୍କର ଅନଉଛନ୍ତି କ'ଣ ଭିଡ଼ିଓ ଆଜି ବନଉଛନ୍ତି। ଆସିଲା ଆମର ଲକି ଭାଇ କହୁଛି ନା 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 ମୁଁ ଏତେ ଭାତ ଖାଇପାରିବିନି। ସେଇଠୁ ମୁଁ କହିଲି ହଉ ଖାଅ ଖାଅ ସମସ୍ତେ ଖାଅ। ସେଇଠୁ ସବୁ ତାଙ୍କର ଠରାଠରି ଚାଲିଛି। ଚାଲ ରେ ଖାଇବା ଆରମ୍ଭ କର, ସବୁ ଆରମ୍ଭ କର। ବଢ଼ା ବଢ଼ି ସରିଗଲା। ଲକି ଭାଇ କହୁଛି ମୁଁ ଖାଇପାରିବିନି, କିନ୍ତୁ ମୁଁ ତାଠୁ ନଉଛି। ପପୁ ଭାଇ ଗୋଟେ ବେଲୁଣି ଧରି ଦେଇଛି। ଖାଉଛୁ। ଇଏ ପୁରା କମ୍ପିଟିସନ୍ ଚାଲିଛି କିଏ ଆଗୁଆ ଖାଇବ। ଆଇଟମ୍ ହେଇଥିଲା ଭାତ, ଡାଲି, ଚିକେନ୍ ତରକାରୀ, ପାମ୍ପଡ଼ ଆଉ ସାଲଡ଼। ପଚାରିଲି ସମସ୍ତଙ୍କୁ ଟେଷ୍ଟି ଅଧିକା କ'ଣ ଲାଗୁଛି। ତାପରେ ଆମର କ୍ୟାମେରାମ୍ୟାନ୍ ଚାଲିଲେ। କ୍ୟାମେରାମ୍ୟାନ୍ଙ୍କ ଜାଗାରେ ବସି ପଡ଼ିଛି ଆମର ଟିକି ବିଲେଇ। କ୍ୟାମେରାମ୍ୟାନ୍ ବସିବାକୁ ଜାଗା ପାଉନି, ବିଲେଇ ଜାଗାରେ ବସିଲା। ଥ୍ୟାଙ୍କ ୟୁ।